ବିଶ୍ୱାସ ନିତ୍ୟାନନ୍ଦ ମହାପାତ୍ର। ମୁଁ ତୋତେ ଏତେ ହଠାତ୍ କେମିତି ବିଶ୍ୱାସ କଲି, ତୁ ଆଶ୍ଚର୍ଯ୍ୟ ହେଇଛୁ ହେବା କଥା। ଦୁନିଆରେ ଆଜି ଗୋଟାଏ ଅସ୍ୱାଭାବିକ ବାତାବରଣ, କେହି କାହାକୁ ବିଶ୍ୱାସ କରିପାରୁନାହିଁ। ତାର କାରଣ ନିଜ ଉପରେ କାହାରି ବିଶ୍ୱାସ ନାହିଁ। ଏ ମୋର ନିଜର ଅନୁଭୂତି, ଅନ୍ୟକୁ ଦୋଷ ଦେଇ ଲାଭ ନାହିଁ। ମୁଁ ଜୀବନରେ ଅନେକ ଲୋକଙ୍କୁ ବିନା ପ୍ରଶ୍ନରେ ବିଶ୍ୱାସ କରି ଦାରୁଣ ଆଘାତ ପାଇଛି। ସବୁବେଳେ ମୁଁ ସେଥିପାଇଁ ଦୋଷ ଦେଇ ଆସିଛି ବିଶ୍ୱାସଘାତୀକୁ, କିନ୍ତୁ ଏବେ ମୁଁ ଆଉ ଏହାକୁ ଦୋଷ ଦେଉନାହିଁ ନିଜର ଦୁର୍ଭାଗ୍ୟ ପାଇଁ। ଢେଙ୍କାନାଳର ଗୋଟିଏ ବଣ ଭିତରେ ଜଣେ ସାଧୁ ଥିଲେ, ତାଙ୍କରି କଥା ମୋତେ ଚେତେଇ ଦେଇଛି ବୈରାଗୀ। ସେ କୌପିନ ଧରି ଖଣ୍ଡେ ବଣ ସଫା କରି ନିଜ ଶ୍ରମରେ ବିରାଟ ଉଦ୍ୟାନ କରିଥିଲେ। ଭିକ୍ଷାସୀ ନୁହନ୍ତି, ସବୁବେଳେ ହରିଭଜନ। ଉଦ୍ୟାନଟିରେ କିନ୍ତୁ ବାଡ଼ବତା ନାହିଁ। ଉଦ୍ୟାନ ବାହାରେ ହାତୀ, ବାଘ, ଭାଲୁ, ମାଙ୍କଡ଼, ହରିଣ, ଶସା ପର୍ଯ୍ୟନ୍ତ ଯାବତୀୟ ବନ୍ୟଜନ୍ତୁ, ରଖୁଆଳି ବା ଜଗୁଆଳି କେହି ନାହିଁ। ପଚରାଗଲା, ଏ ଫଳ ବଗିଚା ଯାକ କଦଳୀ, ଅମୃତଭଣ୍ଡା, ଆମ୍ବ, ପଣସ, ପୁଣି ଶାଗ ସବ୍ଜି ହାତୀ ହରିଣ ଛୁଆ ଖାଇଯାଆନ୍ତି ନାହିଁ? ଉତ୍ତରରେ ସାମାନ୍ୟ ହସ ଆଉ ମୁଣ୍ଡ ହଲାଇ ନାହିଁ କରିବାର ସୂଚନା। ନା, କେହି ଖାଆନ୍ତି ନାହିଁ। କିଛି କ୍ଷଣ ପରେ ଦୀର୍ଘ ନିଶ୍ୱାସ ଛାଡ଼ି ଖେଦୋକ୍ତି ପ୍ରକାଶ ପାଇଲା, ପଶୁପକ୍ଷୀଙ୍କୁ ପାରିଲି ବାବୁ, ପାରିଲି ନାହିଁ ଏହି ଦିଗୋଡ଼ିଆ ପଶୁକୁ, ନିଜ ଆଡ଼କୁ ନିର୍ଦ୍ଦେଶ କରି କହିଲେ। କଥାରୁ ପ୍ରସଙ୍ଗକ୍ରମେ ବୁଝାଗଲା ଯେ ସାଧୁ ତାଙ୍କର ଅଦ୍ଭୁତ କ୍ଷମତା ବଳରେ ପଶୁପକ୍ଷୀଙ୍କୁ ଆୟତ୍ତ କରିପାରନ୍ତି, ତେଣୁ ବଗିଚା ଭିତରେ କାହାରି ଦୌରାତ୍ମ ନାହିଁ। ମାତ୍ର ସେ ଆୟତ୍ତ କରିପାରିନାହାନ୍ତି ମନୁଷ୍ୟ ଶତ୍ରୁଙ୍କୁ। ଚୋର ଆସି କଦଳୀ, ଅମୃତଭଣ୍ଡା ଓ ଅନ୍ୟାନ୍ୟ ଲୋଭନୀୟ ଫଳଫୁଲ ଚୋରି କରି ନିଅନ୍ତି। ତାର କାରଣ ସାଧୁଙ୍କ ମତରେ ସେ ନିଜେ ନିଜକୁ ବୁଝିପାରିନାହାନ୍ତି, ତେଣୁ ଅନ୍ୟ ଲୋକଙ୍କୁ ବୁଝିବାର କ୍ଷମତା ତାଙ୍କର ନାହିଁ। ସେ ନିଜେ ନିଜକୁ ଆୟତ୍ତ କରିପାରିନାହାନ୍ତି, ତେଣୁ ଅନ୍ୟକୁ ଆୟତ୍ତ କରିବାର ଶକ୍ତି ତାଙ୍କର ନାହିଁ। ପଶୁପକ୍ଷୀଙ୍କୁ ଆୟତ୍ତ କରିବାର ସାଧନା ଅତି ସହଜ, କିନ୍ତୁ ମଣିଷକୁ ଆୟତ୍ତ କରିବା ବହୁତ କଷ୍ଟ, କାରଣ ନିଜକୁ ଆୟତ୍ତ କରିବା ଦୁଃସାଧ୍ୟ। ନିଜକୁ ଆୟତ୍ତ କରିବାର ଅର୍ଥ ନିଜର ମନକୁ। କାୟ ମନ ବାକ୍ୟ ତିନିଟା, କାୟାର କାର୍ଯ୍ୟ ଓ ବାକ୍ୟର ପ୍ରୟୋଗକୁ ଆୟତ୍ତ କଲେ ବାକ୍ୟଶୀଳ ଓ କାୟାଧାରୀ ପଶୁପକ୍ଷୀ ସହଜରେ ଆୟତ୍ତ ହୁଅନ୍ତି। ମାତ୍ର ମନକୁ ଆୟତ୍ତ ନ କଲେ ମନନଶୀଳ ମନୁଷ୍ୟକୁ ଆୟତ୍ତ କରିବା ଅସମ୍ଭବ। ମୁଁ ସେଥିପାଇଁ ଜାଣିପାରିଛି ଯେ ମୁଁ ନିଜେ ନିଜକୁ ସବୁଦିନ ଠକୁଛି, ସେଇଥିପାଇଁ ମୋତେ ସମସ୍ତେ ଠକନ୍ତି। ମୁଁ ବଡ଼ ସରଳ, ସେଇଥିପାଇଁ ସହଜରେ ଠକିଯାଏ ବୋଲି ମୋର ଯେଉଁ ଅଭିମାନ ଥିଲା ଏବଂ ମୋର ଶୁଭେଚ୍ଛୁମାନେ ଏକଥା କହି ମୋତେ ସାନ୍ତ୍ୱନା ଦେଲାବେଳେ ମୋର ଯେଉଁ ଛଦ୍ମ ଅହଙ୍କାର ମୋତେ ଦୁର୍ବଳ ଦାମ୍ଭିକତା ଦେଉଥିଲା, ସେସବୁ ଭାଙ୍ଗି ଚୁର୍ମାର ହୋଇଯାଇଛି। ମୁଁ କ'ଣ ତୋତେ ପ୍ରକୃତରେ ବିଶ୍ୱାସ କରିଛି? ଆଦୌ ନୁହେଁ, ସେ ଗର୍ବ ମୋର ନାହିଁ। ସେଥିପାଇଁ ମୁଁ ଆଜି ଅନ୍ୟର ଆଶ୍ରୟୀ। ନିଜର ବିଶ୍ୱାସ ବଳରେ, ସାଧୁତା ବଳରେ ମୋତେ ଯଦି କେହି ଆୟତ୍ତ କରିପାରିବ, ମୋର ଚଞ୍ଚଳ ମନକୁ ସ୍ଥିର କରିପାରିବ, ମୋର ଅଘୋରୀ ସ୍ୱଭାବକୁ ଘର ଦେଇ ଠାଇଁ ଦେଇପାରିବ, ମୁଁ ଗୋଟିପଣେ ତାରି। ବିଶ୍ୱାସ, ବିଶ୍ୱାସ ମୋର ଆଜି ମନ୍ତ୍ର ହିଁ ହୋଇଛି ବିଶ୍ୱାସ। ବିଶ୍ୱାସଟା କେବେ ହଠାତ୍ ଅକସ୍ମାତ୍ ଆସେ ନାହିଁ, ସେ କେତେବେଳେ ଅକାରଣ ନୁହେଁ, ସକାରଣ ସବୁବେଳେ। ସବୁବେଳେ ସେ ନିର୍ଣ୍ଣିତ, ନିପାତନ ନୁହେଁ, ଶ୍ୱାସ ସଙ୍ଗେ ସଙ୍ଗେ ଥାଏ ବୋଲି ସେ ବିଶ୍ୱାସ। ନିଶ୍ୱାସ ଓ ପ୍ରଶ୍ୱାସ ମଣିଷକୁ ଚଞ୍ଚଳ କରେ, ମନକୁ ଉଡ଼ାଏ, ଜୀବନ ଦିଏ ପୁଣି ନିଏ, କିନ୍ତୁ ବିଶ୍ୱାସ ମନୁଷ୍ୟକୁ ସ୍ଥିର କରେ। ଜୀବନ ଓ ମୃତ୍ୟୁ ବାହାରେ ଆଉ ଏକ ବିଶ୍ୱର ସନ୍ଧାନ ଦିଏ। ଇଡ଼ା ଓ ପିଙ୍ଗଳା ଭିତରେ ବାୟୁ ଆବଦ୍ଧ ନ ରହି ସୁଷୁମ୍ନାରେ ବାୟୁ ଚାଳିତ ନହେଲେ ଶ୍ୱାସ ଓ ପ୍ରଶ୍ୱାସର କବଳରୁ ମୁକ୍ତି ପାଇ ମଣିଷ ବିଶ୍ୱାସରେ ଦୃଢ଼ ହେବା ସହଜ ନୁହେଁ। ସେଥିପାଇଁ ମୁଁ ତୋତେ ବିଶ୍ୱାସ କରୁଛି, ଏକଥା ମିଛ ହେବ, ବିଶ୍ୱାସ କରିବାକୁ ଚେଷ୍ଟା କରୁଛି ବରଂ କହ। ପକ୍ଷାନ୍ତରେ ତୁ ଯଦି ବିଶ୍ୱାସ ଦେଇପାରିବୁ, ତେବେ ଅବା ମୋ ପକ୍ଷରେ ସ୍ଥିର ହେବା ସହଜ ହେବ। ସ୍ଥୈର୍ଯ୍ୟ ଆସିବ, ଆସ୍ଥା ଆସିବ,
ମୁଁ ଆଶ୍ୱାସ ପାଇବି, ତାପରେ ଯାଇ ମୋର ବିଶ୍ୱାସ କରିବାର ଶକ୍ତି ସଞ୍ଚାରିତ ହେବାର ସମ୍ଭାବନା। ବିଶ୍ୱାସ ବିନା ଆମେ ଗୋଟିଏ ମୁହୂର୍ତ୍ତ ଚଳିପାରିବା ନାହିଁ। ବିଶ୍ୱାସ ଯେ ସର୍ବବ୍ୟାପୀ ଭଗବାନ, ଅବିଶ୍ୱାସ ହିଁ ଆକସ୍ମିକ ଅଘଟଣ, ସଂସାରର ବିପର୍ଯ୍ୟୟ। ସେ ଆସେ ପୁଣି ଚାଲିଯାଏ। ଧୂମକେତୁ, ଆମେ ଖାଉଛୁ, ପିଉଛୁ, ଶୋଉଛୁ, ବସୁଛୁ ଦେଶ କାଳ ପାତ୍ର ଉପରେ ବିଶ୍ୱାସ କରି। ଖାଇଲାବେଳେ କେହି ବିଷ ଦେଇଛି ବୋଲି ସନ୍ଦେହ ହେଲେ ଖାଇପାରନ୍ତୁ ନାହିଁ। ଶୋଇଲାବେଳେ କିଏ ଆସି ହତ୍ୟା କରିବାର ଆଶଙ୍କା ଜାଗିଲେ ନିଦ କୁହନ୍ତା ନାହିଁ। ସବୁବେଳେ ମଣିଷ ଅତିଷ୍ଠ ହୋଇପଡ଼ନ୍ତା। ବଞ୍ଚିବା ପାଇଁ ମଣିଷର ବିଶ୍ୱାସ ଶ୍ୱାସ ପରି ଏତେ ଦୂର ଦରକାର ଯେ ଜାଣିଶୁଣି ବିଶ୍ୱାସ ନ କରିବା ସ୍ଥାନରେ ମଧ୍ୟ ବିଶ୍ୱାସ ସ୍ଥାପନ କରେ। ଖାଲି ଯେ ପଥରକୁ ଦେବତା କରି ପୂଜା ଦିଏ ତା ନୁହେଁ, ଖାଲି ଯେ ମୋର ଦେହଟାକୁ ଚିର ବୋଲି ବିଶ୍ୱାସ କରେ ତା ନୁହେଁ। ଧନ ଜନ ସମ୍ପଦ ସପନର ମାୟା ପଛରେ ମୃଗତୃଷ୍ଣିକ ହୋଇ ଦୌଡ଼େ। ସେତିକି କହିଲେ ଯଥେଷ୍ଟ ହେବ ନାହିଁ। ଗୋଟାଏ ବୁଝି ହେଲା ଭଳି ଦୈନନ୍ଦିନ ଘଟଣାରୁ ଆହୁରି ସହଜ ବୋଧ ହେବ କଥାଟି। ଆମେ ପାଣି ପିଉ, ଖାଦ୍ୟ ଖାଉ, ପ୍ରତ୍ୟେକ ପଦାର୍ଥକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ କୌଣସି ନା କୌଣସି ମାରାତ୍ମକ ଜୀବାଣୁ ମିଳିବା ସ୍ୱତଃସିଦ୍ଧ। ଜାଣି ମଧ୍ୟ ଆମେ ଗୋଟାଏ ପ୍ରକାର ବିଶ୍ୱାସ ସୃଷ୍ଟି କରି ପାନାହାର ଗ୍ରହଣ କରୁ। ବିଶ୍ୱାସ ବିନା ବିଶ୍ୱ ଅସମ୍ଭବ। ସମସ୍ତେ କହନ୍ତି ମଣିଷ ଇତର ପ୍ରାଣୀଙ୍କଠାରୁ ବଡ଼, ତା'ର ବୁଦ୍ଧି ଅଛି ବୋଲି ସେ ବିଚାର କରିପାରେ ବୋଲି। କିନ୍ତୁ ବିଶ୍ୱାସ ବିନା ବିଚାରର କି ମୂଲ୍ୟ? ଇତର ପ୍ରାଣୀମାନଙ୍କର ଯେ ପ୍ରକୃତରେ ବୁଦ୍ଧି ନାହିଁ ତା ନୁହେଁ, ତାଙ୍କ ବୁଦ୍ଧିଟା ସୀମାବଦ୍ଧ, ନିବୃତ୍ତି ଧର୍ମୀ। ସେ ଲିଭିଯାଏ ବୋଲି ତାକୁ ବୁଦ୍ଧି ନ କହି ବୃତ୍ତି କହୁ। ଏଇ ବୃତ୍ତି ବିଚାର ଦ୍ୱାରା ଆବୃତ ହୁଏ, ପୁଣି ବିଶ୍ୱାସ ଦ୍ୱାରା ପ୍ରବୃତ୍ତ ହେଲେ ତାହା ପ୍ରବୃତ୍ତିରେ ପରିଣତ ହୋଇଯାଏ। ଏହି ପ୍ରବୃତ୍ତି ମଣିଷର ଷଷ୍ଠ ଇନ୍ଦ୍ରିୟ ପରି। ବିଶ୍ଳେଷଣ କରି ଦେଖିଲେ ବୁଝାଯିବ ଯେ ବୁଦ୍ଧି ସଂକଳ୍ପ ବିକଳ୍ପରେ ଅସ୍ଥିର, ମାତ୍ର ପ୍ରବୃତ୍ତିଟା ସ୍ଥିର। ବିଚାର ସ୍ଥିର ହୁଏ କେବଳ ବିଶ୍ୱାସ ଦ୍ୱାରା। ପଶୁର ବୃତ୍ତି ଓ ମନୁଷ୍ୟର ବୁଦ୍ଧି ଭିତରେ ପାର୍ଥକ୍ୟ ଏତିକି ଯେ ବୃତ୍ତି ସମାପ୍ତ, ବୁଦ୍ଧି ବ୍ୟାପ୍ତ, ମାତ୍ର ବିଶ୍ୱାସ ସର୍ବଦା ଆପ୍ତ। ପଶୁର ବୃତ୍ତି ଗୋଟାଏ ନିର୍ଦ୍ଦିଷ୍ଟ ଗାଡ଼ି ଗୁଳାରେ ଚାଲେ ବୋଲି ତା'ର ଭୋଗରେ ବୈଚିତ୍ର୍ୟ ନାହିଁ, ବିପଦ ମଧ୍ୟ କ୍ୱଚିତ୍। ମନୁଷ୍ୟ ବୁଦ୍ଧିର ପରିସର ସମୃଦ୍ଧ ହୋଇଥିବାରୁ ତା'ର ଭୋଗରେ ବୈଚିତ୍ର୍ୟ ଥିବା ସଙ୍ଗେ ସଙ୍ଗେ ସର୍ବଦା ବିପଦ ସଂକୁଳ। ପଶୁ ବୃତ୍ତିଭ୍ରଷ୍ଟ ହୁଏ ନାହିଁ, ତା'ର ଆହାର ବିହାର ନିର୍ଦ୍ଦିଷ୍ଟ ଓ ନିୟମିତ। ମନୁଷ୍ୟ କିନ୍ତୁ ବିଚାର ଭ୍ରଷ୍ଟ ହୁଏ। ବୁଦ୍ଧି ଭ୍ରଂଶାୟତେ, ବୁଦ୍ଧି ଭ୍ରଂଶ ହେଲେ ମନୁଷ୍ୟ ପଶୁଠାରୁ ହୀନ ହୋଇଯାଏ, ସେତେବେଳେ ସେ ବୃତ୍ତ ନୁହେଁ ଦୁର୍ବୃତ୍ତ। ତେଣୁ ବୁଦ୍ଧି ମାରାତ୍ମକ, ବୃତ୍ତିଠାରୁ ଗୋଟିଏ ଦିଗରୁ ଦେଖିଲେ ନିକୃଷ୍ଟ, ମାତ୍ର ସେହି ବୁଦ୍ଧି ଓ ବିଚାର ପୁଣି ମନୁଷ୍ୟକୁ ଉତ୍ତାନପାଦ କରିବାର ଶକ୍ତି ରଖିଥାଏ। ଯେତେବେଳେ ସେ ନିଃସଂଶୟ ହୁଏ, ଯେତେବେଳେ ବିଶ୍ୱାସ ତାକୁ ସ୍ଥିରତା ଦିଏ, ବୃତ୍ତି ସ୍ଥାଣୁ, ବୁଦ୍ଧି ଅସ୍ଥିର, ବିଶ୍ୱାସ ସ୍ଥିର। ଅନେକ ସମୟରେ ଅନ୍ଧବିଶ୍ୱାସ ବୋଲି ଗୋଟିଏ ଶବ୍ଦ ବ୍ୟବହାର କରାଯାଇଥାଏ, ଏହା ନିରର୍ଥକ। ବିଶ୍ୱାସ କେବେ ଅନ୍ଧ ହୋଇନପାରେ, କାରଣ ତା'ର ଆଖି ନାହିଁ, ବିଚାରର ହିଁ ଆଖି ଥାଏ। ତେଣୁ ଅନ୍ଧ ବୁଝାମଣା ସମ୍ଭବ ହୁଏ। ବୁଦ୍ଧି ଯେତେବେଳେ ଅନ୍ଧ ମନର କବଳରେ ଅହଂକାର ମଦରେ ମାତେ, ସେତେବେଳେ ସେ ସୁପଥ ବିପଥ ମାନେ ନାହିଁ। ମନଟା ତ ଅନ୍ଧ ଧୃତରାଷ୍ଟ୍ର, ସେ ଯେତେବେଳେ ବୁଦ୍ଧିଭ୍ରଷ୍ଟକୁ ଅଧିକାର କରି ରଖେ, ବୁଦ୍ଧି ନିରୁପାୟ। ବିଶ୍ୱାସର ଅହଂକାର ନାହିଁ, ମୁଁ ତୋତେ ବିଶ୍ୱାସ କରିଛି, ଏଥିରେ ମୋର ଗର୍ବ କରିବାର କିଛି ନାହିଁ, ତୁ ବିଶ୍ୱାସ ଦେଇଛୁ ବୋଲି ମୁଁ ବିଶ୍ୱାସ କରିଛି। ସେଥିପାଇଁ ବିଶ୍ୱାସ ନିରହଙ୍କାର, ସବୁବେଳେ ଅନ୍ୟର ଆଶ୍ରିତ। ବୁଦ୍ଧି ଯେତେବେଳେ ଇନ୍ଦ୍ରିୟର ନିଗଡ଼ ଭିତରେ ପଡ଼ି ଛଟପଟ ହେଉଥାଏ, ଆଉ ଅହଂକାରର ଠେଙ୍ଗା ଖାଇ ଆହତ ହୋଇପଡ଼େ, ସେତେବେଳେ ବିଶ୍ୱାସ ତାକୁ ଉଦ୍ଧାର କରି ଧରେ। ତା ନହେଲେ ମଣିଷ ଆଗେଇ ପାରନ୍ତା ନାହିଁ, କାରଣ ବୁଦ୍ଧିଗ୍ରାହ୍ୟ ସମସ୍ତ ବସ୍ତୁ ମିଥ୍ୟା ପ୍ରମାଣିତ ହେଲା ପରେ ସେ ଯେ ଅମାନ୍ୟ ହୋଇପଡ଼ନ୍ତା। ସେଥିପାଇଁ ବୁଦ୍ଧିର ଯେଉଁଠି ଶେଷ, ବିଶ୍ୱାସର ସେଇଠି ଆରମ୍ଭ। ସେଥିପାଇଁ ଈଶ୍ୱରଙ୍କୁ ବୁଦ୍ଧିରେ ବିଚାର କରି ହୁଏ ନାହିଁ, ବିଶ୍ୱାସରେ ଦର୍ଶନ ମିଳେ। ବିଶ୍ୱାସେ ମିଳୟ ହରି,
ତର୍କେ ବହୁତର। ସୁତରାଂ ଅନ୍ଧବିଶ୍ୱାସ ବୋଲି କିଛି ନାହିଁ, କାରଣ ବିଶ୍ୱାସ ସବୁବେଳେ ଅନ୍ୟ ଆଖିରେ ବିଶ୍ୱାସ କରି ଦେଖେ, ତାର ନିଜର ଦର୍ଶନ ନାହିଁ। ସେଥିପାଇଁ ଯେଉଁମାନେ ଅନ୍ଧବିଶ୍ୱାସ ବୋଲି ପାଟି କରନ୍ତି ସେମାନେ ନିଜେ ଅନ୍ଧ। ମୁଁ ତାଙ୍କୁ କହେ ବିଶ୍ୱସ୍ତ ଅନ୍ଧ, ସେମାନେ ନିଜର ଅନ୍ଧପଣିଆରେ ହିଁ ବିଶ୍ୱାସ କରିଥାନ୍ତି। ନିଜର ଦୃଷ୍ଟିଶକ୍ତି ଅକ୍ଷମ ହେଲେ ଦୂରବୀକ୍ଷଣରେ ଦୂରଦର୍ଶନ ସମସ୍ତ, ଏ କଥାରେ ସେ ବିଶ୍ୱାସ କରନ୍ତି ନାହିଁ। ଅନ୍ଧ ଯେପରି ସୂର୍ଯ୍ୟ ଆଲୋକରେ ବିଶ୍ୱାସ କରିପାରେ ନାହିଁ, ଠିକ୍ ସେମିତି ଏହି ବିଶ୍ୱସ୍ତ ଅନ୍ଧମାନେ ଅନ୍ଧକାରରେ ହିଁ ବିଶ୍ୱାସ କରନ୍ତି। କିନ୍ତୁ ତଥାକଥିତ ଅନ୍ଧବିଶ୍ୱାସୀମାନେ ନିଜେ ଦେଖି ନପାରିଲେ ମଧ୍ୟ ଦୂରବୀକ୍ଷଣରେ ବିଶ୍ୱାସ କରନ୍ତି, ଆଲୋକରେ ବିଶ୍ୱାସ କରି ଅଗ୍ରସର ହୁଅନ୍ତି ତାର ଉପଭୋଗ ନିମନ୍ତେ। ଅମ୍ଳଜାନ ଓ ଉଦ୍ଜାନର ସମିଶ୍ରଣରେ ଜଳ ସୃଷ୍ଟି, ଅଧ୍ୟାପକ ଉପପତ୍ତିରେ କହିଦେଲେ। ତାପରେ କ୍ରିୟାରେ ସିଦ୍ଧ କରିବା ପାଇଁ ପିଲାମାନଙ୍କୁ ଡାକିଲେ। ଛାତ୍ରମାନେ ଯଦି ଶୁଣିବା ଓ ପ୍ରମାଣ ପାଇବା ଭିତରେ ଯେତିକି ବ୍ୟବଧାନ, ସେତିକି କ୍ଷଣ ଅଧ୍ୟାପକଙ୍କ କଥାରେ ବିଶ୍ୱାସ ନ କରନ୍ତି, ତେବେ ସେମାନେ ପ୍ରୟୋଗଶାଳାକୁ କେବେ ଆଗେଇ ଯିବେ ନାହିଁ ଏବଂ ସତ୍ୟଟି ଚିରଦିନ ତାଙ୍କ ଜ୍ଞାନର ବାହାରେ ରହିଯିବ। ଅନ୍ୟପକ୍ଷରେ ଯୁକ୍ତି ବଢ଼ାଯାଇପାରେ ଯେ ହୁଏତ ଅଧ୍ୟାପକଙ୍କ କଥାରେ ଅବିଶ୍ୱାସ ହେବାରୁ ଛାତ୍ରମାନେ କ୍ରିୟା ସିଦ୍ଧାନ୍ତ ପାଇଁ ଆଗେଇଗଲେ। ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ, ନୀତିବାକ୍ୟ ଧରି। ମାତ୍ର ଏହା ଗୋଟିଏ ଅପସିଦ୍ଧାନ୍ତ, କାରଣ ବିଶ୍ୱାସ ଖଣ୍ଡିତ ନୁହେଁ, ସମ୍ପୂର୍ଣ୍ଣ ଅବିଶ୍ୱାସ ମଧ୍ୟ। ଏ ଦୁଇଟିର ମଝି ଅବସ୍ଥା ହେଉଛି ସଂଶୟ। ଆଶୟ ଓ ବିଷୟ ମଝିରେ ତ ସଂଶୟ, ଏହି ସଂଶୟ କେତେବେଳେ ଅବିଶ୍ୱାସମୁଖୀ ଆଉ କେତେବେଳେ ବିଶ୍ୱାସମୁଖୀ ହୁଏ। ଶିକ୍ଷାର୍ଥୀମାନଙ୍କର ମନରେ ବିଶ୍ୱାସମୁଖୀ ସଂଶୟ ତାଙ୍କୁ କ୍ରିୟାସିଦ୍ଧି ପଥରେ ଚାଳିତ କରିବ, ଏବଂ ଅବିଶ୍ୱାସମୁଖୀ ସଂଶୟ ହେଲେ ସେମାନେ ପ୍ରୟୋଗଶାଳାକୁ ଯିବା ପରିବର୍ତ୍ତେ ପୋଥିରେ ଡୋର ବାନ୍ଧି ଘରକୁ ପଳାନ୍ତେ, ଅଯଥାରେ ସମୟ ନଷ୍ଟ କରନ୍ତେ ନାହିଁ। ମୁଁ ଏହି ବିଶ୍ୱାସମୁଖୀ ସଂଶୟକୁ ମଧ୍ୟ ବିଶ୍ୱାସ କରୁଛି, କାରଣ ପାଚି ନାହିଁ ବୋଲି କଞ୍ଚା ଆମ୍ବକୁ ତ କଦମ୍ବ କହିପାରିବି ନାହିଁ। ଠିକ୍ ସେମିତି ମନୁଷ୍ୟ ଦିନେ ଅସମ୍ଭବକୁ ବିଶ୍ୱାସ କରିପାରିଥିଲା ବୋଲି ଆଜି ଆକାଶରେ ଉଡ଼ୁଛି, ପାଣିରେ ବୁଡ଼ୁଛି, ପରମାଣୁରେ ଗଢ଼ୁଛି, ପୁଣି ପଡ଼ୁଛି। ରାମାୟଣର ପୁଷ୍ପକ ବିମାନ, ମହାଭାରତର ବର୍ଷାବାଣ, ଅଗ୍ନିବାଣକୁ ଆଉ ଅନ୍ଧବିଶ୍ୱାସ କହି ହେବ ନାହିଁ, କାରଣ ତଥାକଥିତ ସେହି ଅନ୍ଧବିଶ୍ୱାସ ଉପରେ ଆଜି ବିଜ୍ଞାନ ଠିଆ ହୋଇ ରହିଛି। ଯେଉଁମାନେ ଅସମ୍ଭବକୁ ଅବିଶ୍ୱାସ କରନ୍ତି, ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁକୁ ବ୍ୟତୀତ କରି ଭବିଷ୍ୟତର କଳ୍ପନାକୁ ଅସତ୍ୟ ଅନ୍ଧତ୍ୱ ମନେ କରନ୍ତି, ସେମାନେ ନିଜର ବୁଦ୍ଧି ଓ ବିଚାରକୁ ବାନ୍ଧି ପକାନ୍ତି। ଆପଣାର କ୍ଲୁପ୍ତ ଜ୍ଞାନର ସୀମା ଭିତରେ ବୁଦ୍ଧି ତାଙ୍କର ପଶୁବୃତ୍ତିର ବଧତ ପରିସର ମାତ୍ର। କିନ୍ତୁ ବିଶ୍ୱାସର ଧର୍ମ ମୁକ୍ତି, ଅଗ୍ରଗତି, ଆବଦ୍ଧତା ନୁହେଁ। ବିଶ୍ୱାସ ବିନା ମନୁଷ୍ୟ ଆଗେଇ ପାରେ ନାହିଁ। ଜୀବଜଗତର ବିକାଶଧାରା ଏଇ ମନୁଷ୍ୟ ସୃଷ୍ଟିଠାରେ ବ୍ୟାହତ ରହିବାର କାରଣ, ମନୁଷ୍ୟ ଆଜି ବୁଦ୍ଧି ପାଇଛି, ବୁଦ୍ଧି ବଳରେ ସେ ଆଜି ପ୍ରାକୃତିକ ନିର୍ବାଚନ, ଆଜି ବିକାଶ ଧର୍ମକୁ ଆୟତ୍ତ କରି ନିଜର ପାଦ ଉପରେ କୁଠାରଘାତ କରିଛି। କିନ୍ତୁ ଯେଉଁ ବିଶ୍ୱାସ ତାକୁ ଅତିମାନବ ସ୍ତରକୁ ଉଠାଇ ନେଇପାରନ୍ତା, ସେ ବିଶ୍ୱାସ ତାର ଆଜି ଅସ୍ଥିର, ଟଳମଳ। ସଂସାରରେ ଅବିଶ୍ୱାସ କରିବାର କିଛି ନାହିଁ, କାରଣ ସଂସାର ତ ସର୍ବଦା ସାରଣଧର୍ମୀ, ସେ ଆଗେଇଛି। ଏଠି ସବୁ ସମ୍ଭବ, ଅସମ୍ଭବ କେବଳ ଅନ୍ଧର ଅଭିଧାନ ବାକ୍ୟ। ଏଠି ଅଦୃଶ୍ୟ ଅନୁଭୂତ ଈଶ୍ୱର ମଧ୍ୟ ସମ୍ଭବ, ସେ ଈଶ୍ୱର ନିରାକାର ହେବା ଯେମିତି ସମ୍ଭବ, ସାକାର ହେବା ସେମିତି ସମ୍ଭବ। ଏଠି ପଥର ପ୍ରାଣ ପାଏ, ପ୍ରାଣବାନ ପଥର ପାଲଟିଯାଏ। ଏଠି ମନୁଷ୍ୟ ମନୁଷ୍ୟକୁ ହତ୍ୟା କରେ, ପୁଣି ମନୁଷ୍ୟ ମନୁଷ୍ୟ ପାଇଁ ମରେ। ଏଠି କଳା ପାହାଡ଼ର ଗର୍ଭିଣୀ ଗାଭୀ ଚମଡ଼ାର ନାଗରାବାଦ୍ୟରେ ଜୀଅନ୍ତା ଦେବତା ପଥର ପାଲଟି ଯାଆନ୍ତି। ପୁଣି ସତ୍ୟନିଷ୍ଠ ବ୍ରାହ୍ମଣର ସମ୍ମାନ ରକ୍ଷା ପାଇଁ ପାଷାଣ ମୂର୍ତ୍ତି ବୃନ୍ଦାବନର ସାକ୍ଷୀ ଗୋପାଳ ଦୌଡ଼ି ଆସନ୍ତି। ବିଶ୍ୱାସ ସର୍ବବ୍ୟାପୀ, ବିଶ୍ୱାସ ସ୍ୱୟଂ ଭଗବାନ। ଭଗବାନ ଅଛନ୍ତି ବୋଲି କହିଲେ ଯେପରି ଭଗବାନ ପ୍ରମାଣିତ ହୁଅନ୍ତି, ଏବଂ ଗୋଟିଏ ବସ୍ତୁ ନାହିଁ ବୋଲି କହିଲେ ସେହି ବସ୍ତୁ ବିଦ୍ୟମାନ ବୋଲି ସ୍ୱତଃ ପ୍ରମାଣ ପାଇବା ସୂତ୍ରରେ, ନାସ୍ତିକ ମଧ୍ୟ ପ୍ରକାରାନ୍ତରେ ଭଗବତ ସତ୍ତାକୁ ଯେପରି ପ୍ରତିଷ୍ଠିତ କରିଥାଏ,
ଠିକ୍ ସେହିପରି ବିଶ୍ୱାସ ଯେ କରେ ସେ ନ କରେ। ଉଭୟଙ୍କୁ ବ୍ୟାପୀ ବିଶ୍ୱାସ ବିଦ୍ୟମାନ। ଠିକ୍ ସେହିପରି ବିଶ୍ୱାସ ଯେ କରେ ଯେ ନ କରେ ଉଭୟଙ୍କୁ ବ୍ୟାପୀ ବିଶ୍ୱାସ ବିଦ୍ୟମାନ। ପାର୍ଥକ୍ୟ ଏତିକି, କାହାର ନାହିଁରେ ବିଶ୍ୱାସ ଆଉ କାହାର ଅଛିରେ ବିଶ୍ୱାସ। ନାସ୍ତିକର ଈଶ୍ୱର ନାହିଁରେ ବିଶ୍ୱାସ, ଆସ୍ତିକର ଅଛିରେ ବିଶ୍ୱାସ। ନାସ୍ତି ଧର୍ମୀର ଭୋଗ ନାହିଁ, ନେତି ନେତି କରି ତାର ପ୍ରାଣ ଯାଏ। ଅସ୍ତି ଧର୍ମୀ ସବୁ ପାଏ, କାରଣ ଏଠି ପୁରା ସବୁ ସମ୍ଭବ। ଆମେ ଆଜି ସ୍ୱାର୍ଥର ଆସ୍ତିକ ହେବାକୁ ଚାହିଁ ଜୀବନକୁ ରସମୟ କରିବାକୁ ହେଲେ ଆସ୍ତିକ ହେବା ହିଁ ଧର୍ମ। ନାସ୍ତିକତା ଧର୍ମ ନୁହେଁ, କାରଣ ତାହା ଧରି ରଖେ ନାହିଁ। ତର୍କ ଆମକୁ ଆସ୍ତିକତା ଠାରୁ ଦୂରେଇ ନେଇ ନାସ୍ତିକତା ଆଡ଼କୁ ଟାଣି ନିଏ ବୋଲି ବିଶ୍ୱାସେ ମିଳୟ ହରି ତର୍କେ ବହୁ ଦୂର। ଏହି ତର୍କ ପ୍ରତି ଆମକୁ ସତର୍କ ହେବାକୁ ହିଁ ହେବ, ତେବେ ଯାଇ ଆମେ ସବୁ ପାଇପାରିବା। କିନ୍ତୁ ନଥିବା ସ୍ଥାନରେ ମଧ୍ୟ ଧନ ଜନ ଗୋପଲକ୍ଷ୍ମୀ ମିଳିଯିବ, ଶୂନ୍ୟ ସ୍ଥାନ ପରିପୂର୍ଣ୍ଣ ହୋଇଯିବ, ପିଣ୍ଡ ଦେହରେ ବ୍ରହ୍ମାଣ୍ଡର ଦର୍ଶନ ହେବ, ବ୍ୟଷ୍ଟିରେ ସମଷ୍ଟିର ବିକାଶ ହେବ। ଏହି ପଞ୍ଚଭୂତ ପଞ୍ଚେନ୍ଦ୍ରିୟ ଦ୍ୱାରା ବଦ୍ଧ ଶରୀର ପ୍ରପଞ୍ଚରେ ଅତୀନ୍ଦ୍ରିୟ ସନ୍ଧାନ ମିଳିବା ସମ୍ଭବ ହେବ। ଶାରୀରିକ କ୍ଳାନ୍ତି ମାନସିକ ରୁଗ୍ଣତାକୁ ଉପେକ୍ଷା କରି ମନୁଷ୍ୟ ଅମୃତର ସନ୍ତାନ ହୋଇପାରିବ। ସବିକଳ୍ପ ନିର୍ବିକଳ୍ପ ସାଧନା ଅସମ୍ଭବ ଅବାନ୍ତର ମନନ ହୋଇ ସମ୍ଭବ ଓ ଆନ୍ତରିକ ହେବ। ଅବସାଦ ଘୁଞ୍ଚିଯାଇ ରସ ସଞ୍ଚାରିତ ହେବ। କିନ୍ତୁ ଏ ବିଶ୍ୱାସର ଦୁଇଟି ଧାରା ଅଛି, ତାର ସୂଚନା ମୁଁ ପ୍ରଥମରୁ ଦେଇଛି, ବିଶ୍ୱାସ ଦେବା ଓ ବିଶ୍ୱାସ କରିବା। ମୁଁ କେବେ କହିନାହିଁ ଯେ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ, ମୁଁ କେବଳ ମାଗେ, ହାତ ଯୋଡ଼ି, ହେ ପ୍ରଭୁ ଏ ସଂସାରରେ ସବୁ ସତ୍ୟ, ତୁମେ ମଧ୍ୟ ସତ୍ୟ, ତେଣୁ ମୋତେ ବିଶ୍ୱାସ ଦିଅ। ତୁମେ ଯେଉଁ ବୁଦ୍ଧି ଦେଇଛ ସେ ମୋତେ ଚଞ୍ଚଳ ଆଉ ଅସ୍ଥିର କରୁଛି। ତମେ ଯେତେ କହୁଛ ମୟ ବୁଦ୍ଧି ନିବେଶୟ ମୁଁ ପାରୁନାହିଁ, ତମେ ମୋତେ ବଳ ଦିଅ, ବିଶ୍ୱାସ ଦିଅ। ସେଥିପାଇଁ ମୁଁ ତୋତେ ହଠାତ୍ ବିଶ୍ୱାସ କରିଛି ବୋଲି ଆଦୌ କହିବି ନାହିଁ। ତୁଇ ମୋତେ ବିଶ୍ୱାସ କରିଛୁ ଏବଂ ଏହି ବିଶ୍ୱାସ ହିଁ ମୋର ଏକମାତ୍ର ଭିକ୍ଷା। କେବଳ ତୋତେ ବିଶ୍ୱାସ କରିବା ପାଇଁ ନୁହେଁ, ନିଜକୁ ମଧ୍ୟ ବିଶ୍ୱାସ କରିବାର ଶକ୍ତି। ଆଜି ସବୁଠାରୁ ବେଶୀ ଦରକାର ଆତ୍ମବିଶ୍ୱାସ। ବିଶ୍ୱାସ କରି ମୁଁ ପଛେ ଆଘାତରେ ମରିଯାଏ ସେଇ ଶ୍ରେୟ, ମାତ୍ର ମୋର କାହା ପ୍ରତି ଅବିଶ୍ୱାସ ନହେଉ। ମାତ୍ର ଭାବ ଛଡ଼ା ବିଶ୍ୱାସ ନାହିଁ, କିମ୍ବା ବିଶ୍ୱାସ ବିନା ଭାବ ନାହିଁ। ଆଜି ମନୁଷ୍ୟ ସମାଜରେ ସେଥିପାଇଁ ଅବିଶ୍ୱାସ ଓ ଅଭାବ ଭରି ରହିଛି। ଅବିଶ୍ୱାସ ହିଁ ଆଜିର ଅଭାବର କାରଣ, ଏବଂ ଅଭାବ ମଧ୍ୟ ସୃଷ୍ଟି ହେଉଛି ପରସ୍ପର ପ୍ରତି ଅବିଶ୍ୱାସ ଯୋଗୁଁ। ଭାବ ହିଁ ଧର୍ମ ଆଉ ଧର୍ମ ହିଁ ବିଶ୍ୱାସ, ସେଇଥିପାଇଁ ସେ ପରା ଭାବଗ୍ରାହୀ, ସେ ଅଭାବର ପାଖ ପଶନ୍ତି ନାହିଁ। ଆଜି ଦୁନିଆରେ ଚତୁର୍ଥିକରେ ଅଭାବ, ତେଣୁ ଅଧର୍ମ, ଅଧର୍ମରୁ ଅବିଶ୍ୱାସ, ସବୁଆଡ଼େ ଘଟିଛି ଅଧର୍ମ ଅବିଶ୍ୱାସ ଆଉ ଅଭାବ। ଆମେ ଯେଉଁଟାକୁ ଅଭାବ ଅଭାବ କହୁ ସେଟା ଏଇ ଦାନାକନାର ଅଭାବ ନୁହେଁ, ଅନଟନ। ଖାଲି ଦାନାକନା କାହିଁକି, ଆମ ଦେହଟାକୁ ଆରାମ ଅୟସ ଦେବା ପାଇଁ ଯେତେ ଯେତେ ଜିନିଷ ଆମ ସଭ୍ୟତାର ଗନ୍ତାଘରୁ ମୁକୁଳି ଆସିଲା ସେସବୁର ମହର୍ଗ ବା ମହାର୍ଘତାକୁ ଆମେ ବୁଝୁ ଅଭାବ। କିନ୍ତୁ ଅଭାବ ଶବ୍ଦଟା ତ ବସ୍ତୁର ନିଅଣ୍ଟିଆ ଭାବ ନୁହେଁ, ଭାବ ହରେଇଲେ ଅଭାବ ପଡ଼େ। ଦୁନିଆରେ ପ୍ରକୃତରେ ଜିନିଷର ନିଅଣ୍ଟ ନାହିଁ, ମଣିଷ ଭାବ ହରେଇ ପକେଇଛି ବୋଲି ସବୁ ଅଭାବ। ଅଭାବ ବୋଧ ହିଁ ଅଭାବ, ପୁଣି ଭାବର ଅବର୍ତ୍ତମାନକୁ ମଧ୍ୟ ଅଭାବ କୁହାଯିବ। ଗଛପତ୍ରରେ ଅଭାବ ନାହିଁ, ପଶୁପକ୍ଷୀ ଭିତରେ ଅଭାବ ନାହିଁ, ସବୁ ଅଭାବ ଏଇ ମଣିଷ ଭିତରେ। ପଶୁପକ୍ଷୀ ଯେ ପରସ୍ପର ଭିତରେ ହିଂସା ନ କରନ୍ତି ତା ନୁହେଁ, କିନ୍ତୁ ହିଂସା ଯେତିକି ଅହିଂସା ବି ସେତିକି। ସଦ୍ଭାବ ଆଉ ଅସଦ୍ଭାବ ପାଇଁ ତ ତାଙ୍କର ବିଧିତ ଅବଧି ଅଛି। ଭାବକୁ ପ୍ରକାଶ କଲେ ବିପଦ ନାହିଁ, ସେ ସତ୍ ହେଉ ବା ଅସତ୍ ହେଉ, ଭାବକୁ ଲୁଚେଇବାରେ ବିପଦ। ଭାବ ଉପରେ ଆବରଣ ଦେବାଟା ହିଁ ବିପଦ, ଭାବ ଉପରେ ଆବରଣ ଦେବାଟା ହିଁ ଅଭାବ। ସଦ୍ଭାବ ଅସଦ୍ଭାବ ଆଉ ଅଭାବ ଭିତରେ ତଫାତ୍ ଏଇଠି, ସଦ୍ଭାବ ଭଲ, ଅସଦ୍ଭାବଟା କ୍ଷଣିକ, ସେଟା ମୁହୂର୍ତ୍ତର ଉତ୍ତେଜନା।
ଦାନ ହୋଇଥିଲେ ପୃଥିବୀରେ ସବୁ ଜୀବ ସବୁବେଳେ ହଣାକଟ ଲଗେଇଥାନ୍ତେ। ତେଣୁ ଅସଦ୍ଭାବକୁ ଡର ନାହିଁ, କିନ୍ତୁ ଅଭାବ ବା ଭାବର ଗୋପନୀୟତା ହିଁ ମାରାତ୍ମକ। ତାପରେ ଉପରେ ଭଦ୍ର ଭିତରେ ହିଂସାର ତରବାରୀ ଶାଣିତ କରି ରଖି ଏବେକାର ସଭ୍ୟତା ଏକ ବହିରାଡ଼ମ୍ବରରେ ଆପଣାକୁ ଆଧୁନିକ ଓ ଉନ୍ନତ ବୋଲି କହି ଗର୍ବ କରୁଛି। ଏହି ମିଥ୍ୟା ଆତ୍ମସନ୍ତୋଷ ମନୁଷ୍ୟକୁ ପଶୁପକ୍ଷୀ ଓ ଲତା ଗୋଳ୍ମଠାରୁ ହୀନ କରିଦେଲାଣି। ଚାରିଆଡ଼େ କେବଳ ଭିତରକୁ ଘୋଡ଼ାଇ ଉପରକୁ ସୁନ୍ଦର ଦେଖାଇ ହେବାର ଚେଷ୍ଟାରେ ପ୍ରତିଯୋଗିତା ଚାଲିଛି। ଆମ ଗାଁର ଛୋଟ ଛୋଟ ଦଳାଦଳିଠାରୁ ଆରମ୍ଭ କରି ଜାତିସଂଘରେ ରୁଷ ଆମେରିକା ଦୁଇ ଯୁଦ୍ଧକାମୀ ଗୋଷ୍ଠୀ ପର୍ଯ୍ୟନ୍ତ ଏହି ଭାବର ଅଭାବ ଯୋଗୁଁ ଛଦ୍ମବେଶର ଆଜି ମର୍ଯ୍ୟାଦା ବଢ଼ିଚାଲିଛି, ସମ୍ମାନ ମଧ୍ୟ ବଢ଼ିଚାଲିଛି। ଭାବକୁ ଲୁଚାଇ ରଖିବା ଯେ ସବୁବେଳେ ଖରାପ ତା ନୁହେଁ। ଭାବକୁ ଲୁଚାଇ ରଖିବାର ଦୁଇଟି ବିଧି ଅଛି, ଦୁଇ ବିଧିର ନାମ ମଧ୍ୟ ଦୁଇ, ଗୋଟିଏ ଭାବ ସମ୍ବରଣ ଆଉ ଗୋଟିଏ ଭାବ ଆବରଣ। ଭାବ ସମ୍ବରଣ ହିଁ ସଭ୍ୟତାର ପ୍ରକୃତ ପରିଚାୟକ, ମାତ୍ର ଭାବ ଆବରଣ ଅତିରିକ୍ତ ଆତ୍ମଘାତୀ। ସତ୍ଭାବ ଓ ଅସତ୍ଭାବ ଉଭୟ ସମ୍ବରଣ ସାପେକ୍ଷ, ସ୍ନେହ ଶ୍ରଦ୍ଧା ପ୍ରେମ ଭକ୍ତି ଏସବୁ ସଦ୍ଭାବକୁ ସମ୍ବରଣ କରି ନିଜ ଭିତରେ ରଖିଲେ ତାହା ଅପୂର୍ବ ଶକ୍ତି ଦିଏ। ଅତିରିକ୍ତ ପ୍ରକାଶରେ ତାହା ନିଜେ ଦୁର୍ବଳ ହୁଏ ଓ ପ୍ରକାଶକକୁ ଭାବଭଙ୍ଗୁର କରିପକାଏ। ଏହି ଭାବସାରଲ୍ୟ ବା ଭାବପ୍ରବଣତାଟା ଅନେକ ସମୟରେ ଅତ୍ୟାଚାରକୁ ଡାକି ଆଣେ, ମଣିଷ ନିଜ ବେକରେ ନିଜେ ଛୁରୀ ଚଳାଇ ଦିଏ। କିନ୍ତୁ ଏହାକୁ ସମ୍ବରଣ କରିପାରିଲେ ମନୁଷ୍ୟ ଜୀବନର ସାର୍ଥକତା ବୁଝେ, ତେଣୁ ସେ ଅନ୍ୟ ଜୀବନର ଯଥାର୍ଥ ମୂଲ୍ୟ ଦେବାକୁ କ୍ଷମ ହୋଇପାରେ। ପକ୍ଷାନ୍ତରରେ ଅସତ୍ ଭାବକୁ ସମ୍ବରଣ କଲେ ମନୁଷ୍ୟର ସଂଯମ ଶକ୍ତି ବଢ଼େ, ସଂଯମରୁ ପୁଣି ଯମ ଓ ନିୟମର ସୃଷ୍ଟି। ଏହି ଯମ ଓ ନିୟମ ବଡ଼ ଶୁଷ୍କ ବସ୍ତୁ, ସେଥିପାଇଁ ବଡ଼ ଆୟାସ ସାଧ୍ୟ। ମାତ୍ର ଅସଦ୍ଭାବ ସମ୍ବରଣ ସଙ୍ଗେ ସଙ୍ଗେ ଯଦି ସଦ୍ଭାବ ସମ୍ବରଣର ଅଭ୍ୟାସ କରାଯାଏ, ତେବେ ଏହି ଶୁଷ୍କ ଶକ୍ତି ବଳେ ବଳେ ରସସିକ୍ତ ହୋଇଯାଏ। ସେଇ ଅବସ୍ଥାଟାକୁ ମୁଁ କହେ ଭାବ ସାବଲ୍ୟ, ଭାବ ସାରଲ୍ୟର ଠିକ୍ ଓଲଟା। ଭାବ ସରଳତାଟା ନଈ ସୁଅ ପରି ତଳକୁ ତଳକୁ ବହିଚାଲେ, ମାତ୍ର ଭାବ ସାରଲ୍ୟ ଉପରକୁ ଉଠେ, ପମ୍ପରେ ଟ୍ୟୁବୱେଲ୍ ପାଣି ଉଠିଲା ପରି। ଏହି ଭାବ ଶୂନ୍ୟତା ଯୋଗୁଁ ଦେଶରେ ଆଜି ଅଭାବ ବା ଅନଟନ, କାରଣ ଭାବ ସମ୍ବରଣ ନାହିଁ, ତେଣୁ ଶକ୍ତିହୀନ ହୋଇଛି ମନୁଷ୍ୟ ଜାତି। ଭାବ ଆବରଣ ତଳେ ମନୁଷ୍ୟ ତା ଭିତରର ହିଂସ୍ର ପଶୁକୁ ହିଁ ଦିନକୁ ଦିନ ବଢ଼ାଇ ଚାଲିଛି। ସଂଯମ ଅଭାବରେ ଭୋଗୀ ଯେ ଚରମ ଭୋଗରେ ଲିପ୍ତ, ତାକୁ ପୃଥିବୀର ସମଗ୍ର ସାମଗ୍ରୀ ଦେଲେ ମଧ୍ୟ ସେ ସନ୍ତୁଷ୍ଟ ନୁହେଁ। ଶରୀରର ଚରମ ଭୋଗ ଅସମର୍ଥ ମନକୁ ଦୁଷ୍ଟ କରି ପକାଉଛି। ବ୍ୟାଧିଗ୍ରସ୍ତ ମନ କେବଳ ଶରୀର ସମ୍ଭୋଗରେ ବାହ୍ୟ ଇନ୍ଦ୍ରିୟକୁ ଖୋରାକ ଯୋଗାଇ ବିଶ୍ରାମ କରିବାକୁ ଚାହେଁ ନାହିଁ। ତା'ର ଭୋଗଲିପ୍ସା ପ୍ରବଳତର ହୋଇ ଭୋଗକାରୀ ମନ ଅପର ମନକୁ ମଧ୍ୟ ଆକ୍ରମଣ କରିବାକୁ ଚାହେଁ। କ୍ରୀତଦାସ ପ୍ରଥା ଲୋପ ପାଇଥାଇପାରେ, ଶରୀର ଉପରେ ଶରୀରର ପ୍ରଭୁତ୍ୱ ଲୋପ ପାଇଥାଇପାରେ, କିନ୍ତୁ ମନ ଉପରେ ମନର ପ୍ରଭୁତ୍ୱ ଏବେ ଅତି ଭୀଷଣ ରୂପରେ ଲହ ଲହ ଜିହ୍ୱା ବିସ୍ତାର କରୁଛି। ଫଳରେ ଶରୀର ଉପରେ ଶରୀରର ଆଧିପତ୍ୟ ନାମକୁ ମାତ୍ର ଲୋପ ପାଇଛି, କାମରେ କିନ୍ତୁ ତାହା ଅବିକୃତ। ଶରୀର ଉପରେ ଶରୀରର ଆଧିପତ୍ୟ ନାହିଁ ସତ, କିନ୍ତୁ ଶରୀର ଉପରେ ଆଜି ଯନ୍ତ୍ରର ଆଧିପତ୍ୟ। ଯନ୍ତ୍ର ଆଜି ଶୋଷଣକାରୀ, ଦୁଷ୍ଟ, ଦୁର୍ବଳ, ଅସମର୍ଥ ମନର ପ୍ରତିନିଧି ମାତ୍ର, ଏହି ନିର୍ଜୀବ ନିର୍ମମ ଯଜମାନ। ତେଣୁ ମନୁଷ୍ୟର ଏହି ଅସମ୍ବୃତ୍ତ ମନ ଏବଂ ତା'ର ଅତି ନିର୍ଲଜ ବିଭତ୍ସ ପ୍ରତୀକ ଯନ୍ତ୍ରର ଆବିଷ୍କାର ହିଁ ସମସ୍ତ ଅଭାବର କାରଣ। କେତେଦିନୁ ତୋର ଚିଠି ପାଇନାହିଁ, ଭାବର ଅଭାବ ଅନୁଭବ କରୁଛି ମୁଁ। ଏହା ମନର ଏକ ବିଭାବ, ତାଇ ନୁହେଁ କି ସଞ୍ଚାରୀ ନୁହେଁ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ନିତ୍ୟାନନ୍ଦ ମହାପାତ୍ରଙ୍କ ରଚିତ ବିଶ୍ୱାସ ପ୍ରବନ୍ଧଟି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।